କବିସୂର୍ଯ୍ୟ ନକର ଜରଡ ଗାଁରେ ମହାଦୁର୍ନୀତିର ବୋଇତ ବନ୍ଦାଣ କରିଲେ ଅଭିଯୋଗକାରୀମାନେ। ଜିଲ୍ଲା ପ୍ରଶାସନର ତଦନ୍ତ ଆରମ୍ଭ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନକର ବ୍ଲକ ଜରଡ ଗ୍ରାମରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ପରେ ପରେ କାନ୍ଥବାଡ଼ରେ ମହାଦୁର୍ନୀତିର ପୋଷ୍ଟର ଲଗାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ପରେ ପରେ ମହାଦୁର୍ନୀତିର ତଦନ୍ତ ଦାବିରେ ଗ୍ରାମ ପଞ୍ଚାୟତରେ ଅଭିଯୋଗକାରୀମାନେ ତାଲା ପକାଇଥିବାର ମଧ୍ୟ ସୂଚନା ମିଳିଥିଲା। ତେବେ ଅଭିଯୋଗକାରୀମାନଙ୍କ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ପକ୍ଷରୁ ଏକ ବୈଠକ ଡକାଇ ଉଦ୍ଦେଶ୍ୟମୂଳକ ଭାବେ ଗ୍ରାମକୁ ନିନ୍ଦିତ କରାଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ଏହାରି ଭିତରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବା ବେଳେ ଅଭିଯୋଗକାରୀମାନେ ମହାଦୁର୍ନୀତି ଲେଖାଥିବା ଏକ ବୋଇତକୁ ଗାଁ ପୋଖରୀରେ ବନ୍ଦାପନା କରି ବନ୍ଦାଣ କରିଥିବାର ଦେଖିବାକୁ ମିଳିଥିଲା। ଯାହାକି ସାରା ରାଜ୍ୟରେ ମହାଦୁର୍ନୀତିର ବୋଇତ ବନ୍ଦାଣ ଘଟଣା ପ୍ରଥମ ବୋଲି କୁହାଯାଉଥିବା ବେଳେ ଜିଲ୍ଲାସ୍ତରରେ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଆଜି ଜିଲ୍ଲା ପ୍ରଶାସନର ଏକ ଟିମ୍ ଜରଡ ଗ୍ରାମରେ ପହଞ୍ଚି ଅଭିଯୋଗକାରୀମାନଙ୍କ ସହ ଆଲୋଚନା କରିଥିବା ବେଳେ ମହାଦୁର୍ନୀତିର ବୋଇତକୁ ଦେଖି ତାଜୁବ ହୋଇଯାଇଥିଲେ। ଏପରିକି ଜିଲ୍ଲାସ୍ତରର ପ୍ରଶାସନିକ ଅଧିକାରୀମାନେ ମହାଦୁର୍ନୀତି ବୋଇତର ଫଟୋଚିତ୍ର ମଧ୍ୟ ଉତ୍ତୋଳନ କରିଥିବା ବେଳେ ମହାଦୁର୍ନୀତି ବୋଇତ ବନ୍ଦାଣ କରିଥିବା ବ୍ୟକ୍ତିମାନେ କ'ଣ କୁହନ୍ତି ଶୁଣନ୍ତୁ ତାଙ୍କରି ମୁହଁରୁ। ବ୍ୟୁରୋ ରିପୋର୍ଟ କେଟିଭି। ଯେଉଁ ମହାଦୁର୍ନୀତି ହେଇଛି ଜଳ ପଞ୍ଚାୟତରେ ଗରିବ ଲୋକମାନଙ୍କର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖାଇଦେଇଛନ୍ତି, ତେଣୁକରି ଆମର ଏଇ ଗୋଟେ ଯେଉଁ ମହାଦୁର୍ନୀତିର ଗୋଟେ ଆମର ବୋଇତ ବନ୍ଦାଣ ହେଇଛି, ଅଭିନବ ଉପାୟ ନାହିଁ। ଗତକାଲି ସରପଞ୍ଚ ଆଉ ଯେଉଁ ସମିତି ସଭ୍ୟ କହିଥିଲେ, ସରପଞ୍ଚ କହିଥିଲେ ଯେ ଆମେ ହରିଜନ ଲୋକ ବୋଲିକି ଆମେ ଘୃଣା କରୁଛନ୍ତି, ସେ କହିଲା ଭୁଲ। କହିବାର ଉଦ୍ଦେଶ୍ୟ ହେଉଛି ଯେମିତି ପଇସା ଆସିଥିଲା ଖାଇଛନ୍ତି ସେମିତି ମାନେ ଯିବେ, ସେମିତି ନିର୍ମୂଳ ହେବା ପାଇଁ ବୋଲିକି ଆମେ ଏହା ହେଉଛି ପ୍ରୟାସ। ସୀମାଞ୍ଚଳ ମହାରଣା ଜରଡ ଗ୍ରାମ ପଞ୍ଚାୟତ ଜରଡ, ଆମ ଗାଁରେ ଯେତିକି ଦୁର୍ନୀତିରୁ ମହାଦୁର୍ନୀତି ହେଇଛି ତାର ଉପରେ ଗୋଟେ ଛୋଟିଆ ପ୍ରୟାସ କରାଯାଇଛି, ଲୋକଙ୍କର ନିଦ ଭାଙ୍ଗିବ ବୋଲି ମହାଦୁର୍ନୀତିରୁ ବୋଇତ ବନ୍ଦାଣ କରାଯାଇଛି। ସାଧାରଣତଃ ଆମର ଓଡ଼ିଆ ସମାଜରେ ଯାହାକି ଅଛି, ଯାହାକି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ବୋଇତ ବନ୍ଦାଣ କରାଯାଏ। ଆଗରୁ ଆମର ସାଧବ ପୁଅମାନେ ଯେଉଁ ବଣିଜ ବେପାର କରିବା ପାଇଁ ବୋଇତ ବନ୍ଦାଣ କରିଥାନ୍ତି, କିନ୍ତୁ ଏଇ ଯେଉଁ ଆମ ଗାଁରେ ଯେଉଁ ମହାଦୁର୍ନୀତି ହେଇଛି, ମହାଦୁର୍ନୀତିର ନିବାରଣ ପାଇଁ ଆମେ ବୋଇତ ବନ୍ଦାଣ କରିଛୁ। ଯାହାକି ଆମର ପ୍ରୟାସ କରିଥିଲୁ, ଆଜି ଏହିସବୁ ଜିନିଷ ଦେଖିବା ପାଇଁ PD ବି ଆସିଥିଲେ, BDO ବି ଆସିଥିଲେ, JEE ବି ଆସିଥିଲେ, ତାଙ୍କ ସହ କର୍ମଚାରୀ ବି କିଛି ଆସିଥିଲେ, ଆଉ ସେ ଦେଖି ମଧ୍ୟ ଫଟୋ ଉଠାଇକରି ଯାଇଛନ୍ତି, ଆଉ ଏ ବିଷୟରେ ମଧ୍ୟ ତଦନ୍ତ କରିକିରି ମଧ୍ୟ ଯାଇଛନ୍ତି ଗାଁରେ। ହଁ ସାର୍, ନିହାତି ଆମେ ଆମର ପ୍ରୟାସ ଚାଲୁ ରଖିଛୁ, ନିହାତି ଆଗାମୀ ଦିନରେ ଆ ଉପରେ ଆମେ ସକ୍ସେସ୍ ହିଁ ହେବୁ। ଆଉ ଗ୍ରାମବାସୀ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ନୀତିର ଅସ୍ତ୍ର ଅଛନ୍ତି, ଦୁର୍ନୀତିର ଅସ୍ତ୍ର ଶିକାର ହୋଇଛନ୍ତି, ଆମର ବିଶ୍ୱାସ ଅଛି ଦିନେ ନା ଦିନେ ଇଏ ନ୍ୟାୟ ପାଇବେ।